ମୁଁ ଆଜି ଗୋଟେ ବହୁତ ପୁରୁଣା କାଳିଆ ଶାଢ଼ୀ ପିନ୍ଧିକି ପଳେଇ ଆସିଛି ନୂଆ ଶାଢ଼ୀ ନେବା ପାଇଁ। ଏଇଟା ହେଉଛି ମୋ ଖରାପ ମାନେ ଟେକ୍ନିକ୍। ଇଏ ହେଉଛି ସିଏ ଦି ଜଣ ଏମିତିଆ ପିନ୍ଧିବ କେମିତି ଦେଖାଯିବ? ହଁ ବଢ଼ିଆ ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା କେତେ ଅଛି ୟା କଷ୍ଟ? 2400। ଶସ୍ତା ଲାଗିବ। ମୋ ଝିଅକୁ এই ଶାଢ଼ୀଟା ଦେଖିବା କ'ଣ ହେଉଛି। ତିନିଟା କଲର୍ ଅଛି। ଏଇଟା ଭଲ ଲାଗୁନି। ଏ କ୍ୟାମେରାରେ ବି ଡଲ୍ ଦେଖାଯାଉଛି। ଏଇଟା ଗୋଟେ ବାହାରିଲା ଲାଟେଷ୍ଟ। ମତେ ହେବି ବି ଭଲ ଲାଗେ କିନ୍ତୁ ବାହାଘର ପାଇଁ ଏଗୁଡ଼ା ସବୁ ଠିକ୍ ଅଛି। ହେବି ପିନ୍ଧିକି ମାନେ ଭଲ ଲାଗୁଛି। ହବ ବହୁତ ଭଲ ଲାଗୁଛି। କ୍ୟାମେରାରେ ଭଲ ଲାଗୁନି କିନ୍ତୁ ନ୍ୟାଚୁରାଲି ବହୁତ ଭଲ ଲାଗୁଛି। ଏଇଟା ଭଲ ଲାଗୁଛି। ତାର ଆଞ୍ଚଲଟା ଏଇଟା ନା। अंचल थे ହବ। ଗୋଟେ ଥର ପିନ୍ଧିକି ଆଉ ଥରେ ପିନ୍ଧିବାକୁ ଇଚ୍ଛା ଆଉ ମାନେ ଏତେ ଇଏ ନାହିଁ ନା। ଏଇଟା ଭଲ ଲାଗିବ, ଜବରଦସ୍ତ ଲାଗିବ। ଏଇଟା ମାନେ କ'ଣ କହିଲ ବାହାଘରକୁ ପିନ୍ଧିକି ଗଲେ ଭଲ ଲାଗିବ। ଆଉ ପିଚ୍ କଲରଟା ଭଲ ଲାଗିବ। ଏଇ କଲର ଭଲ ଲାଗିବ। ଭଲ ଲାଗୁଛି। ଏଇଟା ପୁରା ବଲିଉଡ ଲାଗିବ। ଓ ସରି। ଶାଢ଼ୀ ଆମେ ଦେଖୁଛୁ କୋଉଟା ପିନ୍ଧିକି ଯିବା। କୋଉଟା ଛି ମୁଁ ଏମିତି ଶାଢ଼ୀ ପିନ୍ଧେନି। ଦେଖିଲ ଆକୁ ଦେଖିଲ। ଆମ ବଜାରଟା ନା ଗୋଟେ ଓଢ଼ଣା ଦେଇ ଦେଉଛି ଆଉ। ଡାଇଟିଂ କରୁଛି ତ ସେଥିପାଇଁ ଗୁପଚୁପ ଖାଇବାକୁ ମୋର ଇଚ୍ଛା କିନ୍ତୁ ଖାଇବି ତ ନିଶ୍ଚୟ ନହେଲେ ମୁଁ ଦୁଃଖ ଲାଗିବ। ଫାଇନାଲି ମୋର ଏଇ ଡ୍ରେସଟା ଏଇ ଶାଢ଼ୀଟା ପସନ୍ଦ ହେଇଗଲା। ହେଲା ଆଉ
ଚଳିବ ଏଇଟା ଏତେ ଭଲ ଲାଗୁନି। ମୋ ଝିଅର ଡ୍ରେସ୍ ରେଡ଼ି। ପୁରା ପୁରା ବଡ଼ ହେଇଯାଉଛି କି? ହଁ ହଁ ଗୋଟେ ବୁଲିଲୁ। କ୍ୟାମେରାରେ ଭଲ ଲାଗୁନି। ଝିଅର ଡ୍ରେସ୍ ପୁରା ହେଇଯାଇଛି, ଚାଲିଛି ଆଉ। ଓନି ତା ଦେହରେ ଦରକାର ନାହିଁ, ଓନି ଦରକାର ନାହିଁ, ଓନି ଦରକାର ନାହିଁ। ହଁ ହେଇଛି ଆଉ। ବାପ ଝିଅ, ବାପା ଝିଅ ଖାଅ ଖାଅ। ହଁ ମୁଁ ଖାଇବି ଖାଇବି। ଝିଅର ଲଙ୍କା ଦେବନି ଆଉ ଦେବ ଆମର। ତମେ ଖାଅ ମୁଁ ଖାଇବି ଆଉ। ଧନିଆ ପତ୍ର ଟିକେ କାଟି ପକେଇ ଦଉନୁ। ଆମ ଖାଇବା ସରିଲା, ଏବେ ଶୁଖିଲା ଖିଆ ହେଉଛି। ମୁଁ ଶୁଖିଲା ଖାଇସାରିଲିଣି, ଆଉ ମୋ ଝିଅ ଖାଉଛି ଆଉ। ଏ ଗିଲି ତୁ କେତେ ଟଙ୍କାର ଖାଇଲୁ? କେତେ ଜାଣିନୁ?